ଭାରତର ରାଜନୀତି ଓ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଆଜି ସୁପ୍ରିମକୋର୍ଟଙ୍କ ତରଫରୁ ଦେଶର ସମସ୍ତ ରାଜନୀତି ଦଳକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ବାଚନରେ ସମସ୍ତ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ଦଳ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କର ସମସ୍ତ ଦରକାରୀ ରେକର୍ଡକୁ 48 ଘଣ୍ଟା ମଧ୍ୟରେ କୋର୍ଟରେ ଦାଖଲ କରିବାକୁ ମାନ୍ୟବର କୋର୍ଟଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ବିଶେଷ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ପ୍ରାର୍ଥୀର ପୂର୍ବର ସମସ୍ତ କ୍ରିମିନାଲ ରେକର୍ଡକୁ କୋର୍ଟ ତରଫରୁ ତର୍ଜମା କରାଯିବ। ଏପରି ପ୍ରକ୍ରିୟାରେ କୌଣସି କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀଙ୍କର ପ୍ରତିନିଧିତ୍ୱକୁ ନେଇ କୋର୍ଟ ତରଫରୁ ନିଷ୍ପତ୍ତି ମଧ୍ୟ ନିଆଯିବ। ନିହାରିକା ନନ୍ଦ ମୋ ସହଯୋଗୀ ନ୍ୟୁଜରୁମ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ନିହାରିକା, ଅପରାଧ ମୁକ୍ତ କରିବା ପାଇଁ ରାଜନୀତିକୁ ଏହା ଏକ ବଡ଼ ପଦକ୍ଷେପ କୁହାଯାଇପାରେ? ଭାବରେ ଅପୂର୍ବ, ଯେମିତି ଆମେ ଅଲରେଡି କହିସାରିଛେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଫୋକସ୍ ହେଉଛି ଯେ ଭାରତର ରାଜନୀତିକୁ କମ୍ପ୍ଲିଟଲି ଡିକ୍ରିମିନାଲାଇଜ୍ କରିବା। ତ ଯଦି ଆପଣ ସେଇ କଥା ବର୍ତ୍ତମାନ ଆମେ ଆଲୋଚନାକୁ ଆଣୁଛେ, ପ୍ରଥମ କଥା ହେଉଛି ଯେବେଠୁ ଭାରତର ରାଜନୀତି କମ୍ପ୍ଲିଟ ଭାବରେ ବିଶ୍ୱ ଦରବାରରେ ଗୋଟେ ଫୋକସ୍ ସ୍ତରରେ ଅଛି, ଯେ ଏତେ ଭଲ ଭଲ ରାଜନୀତିଜ୍ଞମାନେ ଅଛନ୍ତି, କିନ୍ତୁ ତାପରେ ବି ଆପଣ ଜାଣିଥିବେ ଯେ ବିଭିନ୍ନ ପ୍ରଦେଶରେ ସବୁବେଳେ କ୍ରିମିନାଲ ରେକର୍ଡ ପାଇଁ ପଲିଟିକ୍ସ ମାନେ ପଲିଟିକାଲ ଯେଉଁଟା ୱେ କହୁଛନ୍ତି ସେଇଟା ଏକ୍ସପୋଜ୍ ହେଇଛି, ପଲିଟିକାଲ ପାର୍ଟି ମାନେ ଏକ୍ସପୋଜ୍ ହେଇଛନ୍ତି, ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣା ବି ଘଟୁଛି, ଆଉ ବହୁତ ପ୍ରକାର କ୍ରିମିନାଲିଟି ସାମ୍ନାକୁ ଆସୁଛି। କିନ୍ତୁ ଏଇ ସ୍ତରରେ କେବେ ବି, ଯେମିତି ଆଜି ସୁପ୍ରିମକୋର୍ଟ ନିଜେ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଏତେ ବର୍ଷ ଭିତରେ କୌଣସି ପଲିଟିକାଲ ପାର୍ଟି ବି ଏ ନେଇକି କେବେ ବି କୌଣସି ପଦକ୍ଷେପ ନେଉନାହାନ୍ତି, ସେଇଟା ହେଉଛି ଗୋଟେ ନିରାଶଜନକ ବିଷୟ। କିନ୍ତୁ ସେଥିପାଇଁ ବର୍ତ୍ତମାନ ପାଇଁ ସୁପ୍ରିମକୋର୍ଟ ତରଫରୁ ଏହା କୁହାଯାଇଛି ଯେ ବିହାର ଆସେମ୍ବ୍ଲି ଯେଉଁଟାକି 2020ରେ ଯେପରି ଭାବରେ ସେଥିରେ ମ୍ୟାକ୍ସିମମ୍ କ୍ରିମିନାଲ ରେକର୍ଡ ଥିବାର ଲୋକମାନେ ହିଁ ଏମ୍ପି ଯାଉ ଏମ୍ଏଲ୍ଏ ହେଇଥିଲେ, ତାକୁ ଦୃଷ୍ଟିଗୋଚର କରିବା ପରେ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁପ୍ରିମକୋର୍ଟ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନେ କ୍ରିମିନାଲ ରେକର୍ଡ ଥିବେ ସେମାନେ ଯଦି ପ୍ରତିନିଧିତ୍ୱ କରିବା ଦରକାର ବୋଲି କୌଣସି ପଲିଟିକାଲ ପାର୍ଟି ଚାହୁଁଛି, ତାହେଲେ ସେ ରେକର୍ଡକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ବା କ୍ଲିୟର ଭାବରେ ସୁପ୍ରିମକୋର୍ଟ ସାମ୍ନାରେ ସବୁ କିଛି ଡକ୍ୟୁମେଣ୍ଟ ଦାଖଲ କରିବା ଦରକାର। ଏ ପରିପ୍ରେକ୍ଷୀରେ ଅପୂର୍ବ, ପ୍ରଥମ କଥା ହେଉଛି ଯେ ଯଦି ଯେକୌଣସି ପ୍ରତିନିଧିତ୍ୱ କରିବାର ଅଛି, ଯଦି କୌଣସି ଅଞ୍ଚଳର ଲୋକକୁ ବା କୌଣସି ପଲିଟିକାଲ ପ୍ରତିନିଧିକୁ ସେମାନେ ଡିସାଇଡ୍ କରୁଛନ୍ତି ଯେ ଛିଡ଼ା କରିବେ ବୋଲି ଇଲେକ୍ସନରେ ବା ନିର୍ବାଚନ ଲଢ଼ିବା ପାଇଁ, ତେବେ 48 ଆୱାର୍ସ ଭିତରେ ସୁପ୍ରିମ କୋର୍ଟ କହିବା ଅନୁସାରେ ଯେ ତାର କମ୍ପ୍ଲିଟ ରେକର୍ଡ, ଯେ ତା ପୂର୍ବରୁ ତାର କୌଣସି କ୍ରିମିନାଲ ରେକର୍ଡ ଥିଲା କି ନାହିଁ ବା ତାଙ୍କର ଫ୍ୟାମିଲିର କୌଣସି ରେକର୍ଡ ଥିଲା କି ନାହିଁ, ଏକଥା କହିବାକୁ ଯଦି ଆଟଲିଷ୍ଟ 48 ଆୱାର ନହେଇଥାଏ, ତେବେ ସେ ନୋମିନେସନ ଫାଇଲ କରିବାର 2 ୱିକ୍ସ ପୂର୍ବରୁ କ୍ଲିଅରଲି ତାଙ୍କର ସବୁ କିଛି ରେକର୍ଡକୁ ଦେବା ଦରକାର। ଆଉ ଏ ପରିପ୍ରେକ୍ଷୀରେ ଆଉ ଗୋଟେ ଷ୍ଟେପ୍ ଆସୁଛି, ଯଦି ଗୋଟେ ପଲିଟିକାଲ ପାର୍ଟି କହୁଛି ଯେ ଆମର ଏ ପ୍ରତିନିଧି ତାର ହୁଏତ କିଛି କ୍ରିମିନାଲ ରେକର୍ଡ ଥାଇପାରେ, ଭୁଲ ବଶତଃ ଥାଇପାରେ, ତାହେଲେ ସେଇଟାକୁ ସେମାନେ ନିଶ୍ଚୟ ଭାବରେ କୋର୍ଟ ଅଫ୍ ଲ ସାମ୍ନାରେ ତାକୁ କମ୍ପ୍ଲିଟ ପରିମାଣରେ ତାକୁ ଜଷ୍ଟିଫାଏ କରିବେ, ତାକୁ ଲଜିକାଲି ପ୍ରଡ୍ୟୁସ୍ କରିବେ। ଏଇଟା ହେଉଛି ବର୍ତ୍ତମାନ କୋର୍ଟର ନିଷ୍ପତ୍ତି। ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ଯେ 2020ରେ ଏ ଜଜମେଣ୍ଟକୁ ନେଇକି ସୁପ୍ରିମକୋର୍ଟ କହିଥିଲା, କିନ୍ତୁ ବର୍ତ୍ତମାନ ପାଇଁକି ଫେବୃଆରୀ 2020 ନଭେମ୍ବରରେ ଏହାକୁ ନେଇ ଗୋଟେ ନିଷ୍ପତ୍ତି ପାସ୍ ହେଇଥିଲା, କିନ୍ତୁ ତା ପୂର୍ବରୁ 2020 ଫେବୃଆରୀରେ ଯେତେବେଳେ ବିହାର ଆସେମ୍ବ୍ଲିର ଇଲେକ୍ସନ୍ ହେଇଥିଲା, ସେଥିରେ ଯେଉଁ ସବୁ କ୍ରିମିନାଲ ମାନେ ସବୁ ଆପଣ କହିପାରନ୍ତି ଭାଗ ନେଇଥିଲେ ବା ଯେଉଁମାନଙ୍କର ରେକର୍ଡ ଥିଲା ସେମାନେ ବି ନିର୍ବାଚନ ପ୍ରକ୍ରିୟାରେ ଥିଲେ, ସେ ସବୁର କ୍ଲିଅର କଟ୍ କୌଣସି କିଛି ବି ଡକ୍ୟୁମେଣ୍ଟ ସୁପ୍ରିମକୋର୍ଟ ପାଖରେ ପହଞ୍ଚିଲାନି। ତେଣୁ ବର୍ତ୍ତମାନ ପାଇଁକି ସୁପ୍ରିମକୋର୍ଟ ସେଥିରେ ଚେଞ୍ଜେସ୍ ଆଣିଛି, 2020ର ନଭେମ୍ବରର ଯେଉଁ ପାରାଗ୍ରାଫ 4.4ରେ ଯାହା ଥିଲା ତାଙ୍କୁ କମ୍ପ୍ଲିଟ ଭାବରେ ଚେଞ୍ଜ କରିଛି, ଆଉ ବର୍ତ୍ତମାନ ଏ ନିଷ୍ପତ୍ତି ଆସିଛି ଯେ 48 ଆୱାର୍ସ ଭିତରେ ଗୋଟେ ପଲିଟିକାଲ ପାର୍ଟି ତାର ଯାହାକୁ ବି ସେ ପ୍ରତିନିଧିତ୍ୱ କରିବାକୁ ଚାହୁଁଛି ତାହାର କମ୍ପ୍ଲିଟ କ୍ରିମିନାଲ ରେକର୍ଡ ଦେଉ। ଓକେ, ବହୁତ ଧନ୍ୟବାଦ ନିହାରିକା ନନ୍ଦ। ମୋ ସହଯୋଗୀ କମ୍ପ୍ଲିଟଲି ବୁଝାଉଥିଲେ ଯେ କେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ଏବଂ ଅପରାଧ ମୁକ୍ତ କରିବା ପାଇଁ ରାଜନୀତିକୁ ଏହା ଏକ ବଡ଼ ସୁଯୋଗ ଏବଂ ବଡ଼ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ ବୋଲି କୁହାଯାଉଛି।